ଜୟ ଜଗନ୍ନାଥ। ଆମ ସ୍ନେହାଶ୍ରୀ ବ୍ଲଗ୍ର ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ନେହାଶିଷ, ମୁଁ ରାଜଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଏବେ ଯାଏ ଆପଣ ଆମ ଭିଡ଼ିଓସ୍ ଆଉ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମର ଆମେ ତ ଗୋଟେ ଭିଡ଼ିଓ ଅଲରେଡ଼ି ସକାଳେ ଅପଲୋଡ଼ କରିସାରିଛୁ, ତେଣୁ ଏଇ ଭିଡ଼ିଓରେ ସେମିତି କିଛି ପ୍ଲାନ୍ ନାହିଁ। ଖାଲି ଆମର ଦିନଟା କେମିତି କଟିଲା, ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓଟା ବନଉଛୁ। ଆପଣଙ୍କ ସହିତ କେବେ ବର୍ଷାରେ ଜୋକ୍ ହେଇଛି? ହେଇନି ନା? ଆମ ସାଙ୍ଗରେ ଆମ ସାଙ୍ଗେ ଆଜି ହେଲା। ମାନେ ଦିନ ସାରା କାମ କରିସାରିବା ପରେ ଆପଣ ବ୍ରେକ୍ ଟାଇମ୍ ଗୋଟେ ରଖିଥିବେ ଯେ ଏଇ ଟାଇମ୍ରେ ମୁଁ ଟିକେ ବାହାରକୁ ଯିବି, କ'ଣ ଟିକେ ଖାଇକି ଆସିବି ଫାଷ୍ଟ ଫୁଡ୍। ଆଉ ସେଇ ବ୍ରେକ୍ ଟାଇମ୍ରେ ଯଦି ବର୍ଷା ହୁଏ, କେମିତି ଲାଗିବ କହିଲେ? ଦିନ ସାରା ଖରା ରହିବ ଆଉ ଠିକ୍ ଯୋଉ ଟାଇମ୍ରେ ଆପଣ ବାହାରକୁ ଯିବେ, ମାନେ ପାଦ ଦେବେ, ଆପଣ ପାଦ ଦେଇକି 200 ମିଟର ଆଗକୁ ଯାଇଛନ୍ତି, ବର୍ଷା ପକେଇବ। ପୁଣି ଆପଣ ପୁରା ମାନେ ବେଶୀ କିଛି ଖାଇନଥିବେ, ଆପଣ ଅପେକ୍ଷା କରିଥିବେ ସେଇ ଟାଇମ୍ ହେଲେ ଆପଣ ବାହାରକୁ ଯାଇକି ଖାଇବେ, ଆଉ ସେଇ ଟାଇମ୍ରେ ବର୍ଷା ହବ, କେମିତି ଲାଗିବ କହିଲେ? କେମିତି ଲାଗିବ ତାପରେ କହିଲେ? ପୁଣି ନନଭେଜ ର ଡେଟା ବି ହେଇଥିବ। ଆଉ ସେ କଥା ମନେ ପକାନା। ନନଭେଜ୍ କଥା କହିଲା ମାନେ ମୁଁ ଯୋଉ ପ୍ଲାନ୍ କରି ରଖିଥିଲି ଯେ ମାନେ ଚିକେନ୍ ଟିକ୍କା କି କ'ଣ ଖାଇବି ଆସିବି, ମୋତେ ଭାରି ମନେ ପଡୁଛି, ମାନେ ଭାରି ଦୁଃଖ ଲାଗୁଛି। କ'ଣ କହିବି ଆଉ, କହୁନାହାନ୍ତି? ତାପରେ ଆମେ ଭାବିଥିଲି ଯେ କାଲି ପାଇଁ ଭିଡ଼ିଓଟା ବି ସୁଟ୍ କରିଦେବୁ, କିନ୍ତୁ ସିଏ ସୁଟ୍ ବି କିଛି ବି ହେଇପାରିଲାନି, କାହିଁକିନା ଆମେ ତ ଫେରିକି ଆସିଲୁ। କାହିଁକିନା ମାନେ ଯୋଉ କେମିତି ହେଲା, ଆମେ ଘରୁ ବାହାରିଲୁ, ଘରୁ ବାହାରିକି 200, 300, 400 ମିଟର ଆଗକୁ ଯାଇଛୁ, ବର୍ଷା ହେବାକୁ ଆରମ୍ଭ ହେଲା। ଆମେ ଭାବିଲୁ ଯେ ହଁ, ଏଠି ତ ବର୍ଷା ବି ବର୍ଷା ଜୋର ବି ହଉନଥିଲା ସେଠି। ଯେ ବର୍ଷା ଧୀରେ ଧୀରେ ହଉଥିଲା। ଆମେ ଭାବିଲୁ ଯେ ହଁ, ଟିକେ ଆଗକୁ ପଳେଇବା। ଆଗକୁ ଗଲୁ, ତାପରେ ଟିକେ ଯେମିତି ଜୋରରେ ବର୍ଷା ହେବା ଆରମ୍ଭ ହେଲା, ଆମେ କହିଲୁ ଏଇଠି ଗାଡି ରଖିଦେଇକି ଠିଆ ହେଇଯିବା। ତ ଆମେ 10 ମିନିଟ୍ ସେଠି ଠିଆ ହେଲୁ। 10 ମିନିଟ୍ ଠିଆ ହେଲା ପରେ ମାନେ ବର୍ଷା କମିଗଲା। ବର୍ଷା କମିଲା ପରେ ଆମେ ଭାବିଲୁ ଯେ ବର୍ଷା କମିଗଲାଣି, ଆଉ ଟିକେ ଆଗକୁ ପଳେଇବା। ଆମେ ଆଉ 200 ମିଟର ଆଗକୁ ପଳେଇଲୁ, 200, 300 ମିଟର ଆଗକୁ ପଳେଇଲୁ। ତାପରେ ପୁଣି ବର୍ଷା ହେବା ଆରମ୍ଭ ହେଇଗଲା। ବର୍ଷା ବି ଯେବେ ହଉଥିଲା, ପୁରା ଜୋରେ ହଉଥିଲା। ଜୋରେ ମାନେ ଜୋରେ ମାନେ ମାନେ ଆଉ ଗାଡି ବି ହଁ, ଚାଲି ମୁଁ ହଉନଥିଲା, ମୁଁ କିଛି ମୁଁ ଦେଖା ବି ସେତେବେଳେ ଯାଉନଥିଲା। ଯେତେବେଳେ ବର୍ଷା ହେଲା, ମାସ୍କ ଟାକୁ ଆଗ ଏଇଠୁ କାଢିକି ମୋ ଆଖି ଉପରେ ଏଇଠି ରଖିଲି, ଯାହାଫଳରେ କି ପାଣିଟା ମୋ ଆଖିରେ ଆସିକି ପଡିବନି, ମୁଁ ରାସ୍ତାଟାକୁ ଦେଖିପାରିବି। କିନ୍ତୁ ସିଏ ବି କାମ ଦେଲାନି। କଣ କି କି ଅବସ୍ଥା କହିଲେ? ମାନେ ଆପଣ ଗାଡି ଆଉ ତାପରେ ଚଲାଉଥିବେ ପୁଣି ନା, ଆଉ ବର୍ଷା ଟାଇମରେ ତ ଗାଡିର ନା ବ୍ରେକ୍ ଠିକ ସେ କାମ କରେ ନା କିଛି କାମ କରେ। ତାପରେ ପୁଣି ଆମର ଏଇପଟେ ପୁଣି ପାଣି ହଁ, ଜମା ଆପଣ ପାଣି କଥା ଜାଣିଛନ୍ତି। ମାନେ ଭାରି ହଇରାଣ ଏ ବର୍ଷା ଦିନ ଗୁଡାକରେ। କାହିଁକି ଏ ବର୍ଷା ଦିନ ଆସୁଛି? ଅବଶ୍ୟ ବର୍ଷା ଦିନ ଆସିଲେ ବହୁତ ଗରମ ହବ, ସେଇଟା ଅଲଗା କଥା। କିନ୍ତୁ କୋଉ ବର୍ଷା ଦିନ ହେଇକି ବି କୋଉ କୋଉ ଥଣ୍ଡାଟା ହଉଛି କି ମାନେ ଆଜି ତ ବୋଧେ ଆପଣ ଦେଖୁଥିବେ ନ୍ୟୁଜରେ ବି, ଆଜି ପୁରା କେତେ ଜୋର ବର୍ଷା ହେଇଛି ବୋଲି ଦେଖିଥିବେ। ଆଜି ପୁରା ଭାଇରାଲ। News ରେ କାଇଁ ଦେଖିବ? ହଁ, ଆଜି ଦେଖଉଛି ନା। ଭାଇରାଲ ହଉଛି? ମୁଁ କେମିତି ଜାଣିନି। ହଁ, ଆଜି ଭାଇରାଲ ହଉଛି ଯେ ବହୁତ ଜୋରେ ବର୍ଷା ହେଇଛି। ହଁ, ଆଜି ଜୋରେ ବର୍ଷା ହେଇଛି, ମାନେ ବହୁତ ଜୋରେ ବର୍ଷା ହେଇଛି କି? ହଁ, ଅପଡେଟ ତ ପାଇଯାଇଥିବେ ସମସ୍ତେ ଯେ ବର୍ଷା କେତେ ଜୋରେ ହଉଛି। ନାଇଁ, ସେମାନେ ନ୍ୟୁଜ୍ ଦେଖୁନାହାନ୍ତି। ଦେଖୁଛନ୍ତି। ସେମାନେ ଆମ ଭିଡିଓ ଓନ୍ଲି ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କିଛି କରୁନାହାନ୍ତି। ଏମିତି ହେଲା। ହଁ ବା। କରିଦେବେ, ହଁ। କରୁନାହାନ୍ତି, ଆଉ କେତେ କେତେ ଆଉ କହିବି କହିଲୁ? ତ ଯାଇଥିଲୁ ଆମେ, କିଛି ବି ଲାଭ ହେଲାନି, ପୁରା ଫେରିକି ଆରେ, ଆମମାନଙ୍କୁ ଟିକେ ମାନେ ଭ୍ଲଗିଂ ର ଆଇଡିଆ, ମାନେ କ'ଣ କରିହବ, କିଛି କ୍ରିଏଟିଭ ୱାର୍କ, ସେ ବିଷୟରେ ଆପଣଙ୍କ ଯଦି କିଛି ଆଇଡିଆ ଅଛି, ତେବେ ଆପଣ ମାନେ ଆମକୁ ଜଣେଇ ପାରିବେ। ଆମେ ଏବେ ଯାଏଁ ପରଦିନର ପ୍ଲାନ୍ କ'ଣ କରିଛେ? ପରଦିନ କୋଉ ଭିଡ଼ିଓଟା ପକେଇବା? ହ୍ୟାରି ହ୍ୟାରି କହୁଥିଲା ଯେ ଆମେ ସିକ୍ରେଟ, ସେଟା ରିଭିଲ୍ ହେଇପାରିବନି। ଆରେ, ସିକ୍ରେଟ ଯେ ଆଗ ନିଜେ ଜାଣିଛ ତ। ସେଟା ଜଣା ଅଛି, କିଛିଟା ପ୍ଲାନ୍ ଅଛି ନା, ଆକ୍ଚୁଆଲି କିଛିଟା ପ୍ଲାନ୍ ଅଛି। କିଛି ପ୍ଲାନ୍ ଅଛି? କୋଉ ପ୍ଲାନ୍ଟା ଅଛି? ଟିକେ ହିଣ୍ଟସ୍ ଦେ। ମତେ ହିଣ୍ଟସ୍ ଦେ, କାନରେ କହିଦେ। ମୁଁ ଇୟରଫୋନ୍ କାଲି କାନରେ କହିଦେ। ଆରେ, ଯିବାର ଅଛି ଗୋଟେ ଜାଗାକୁ ଯେ ସେଇଟା କେଜାଣି ମତେ ଲାଗୁନି ପସିବଲ ହେଇପାରିବ, କାରଣ ପାଣି ଏତେ ଯୋଉ ହେଲାଣି। କୁଆଡ଼େ ଯିବାର ଅଛି? ଆରେ, ମତେ ତ କହ, ନବା ବେଲାକୁ ତ କହ। ହେଁ? ଆରେ, ମତେ ତ କହ। ସେଟା ଆଙ୍କ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ ହେଲା। ମାନେ ମୁଁ ନିଜେ ଜାଣିନି, ଇଏ ନେଇକି ଯିବ ସେଠି। ମୁଁ ନେଇକି ଯିବି, ମୁଁ ନେଇକି ଯିବି ଆପଣମାନଙ୍କୁ। ଟୋଟାଲ ଶୁଣନ୍ତୁନି, କୁଆଡ଼େ ନେଇକି ଯିବନି। ମାନେ ପବନ କରୁଛି, ପବନଟା ପବନ କରୁଛି, କିଛି କୁଆଡ଼େ ନେଇକି ଯିବନି। ଭାରି ପବନ ନା। ହଁ, ତାପରେ ଆଉ ଗୋଟେ କଥା ମନେ ପଡ଼ିଲା। ସାଟର୍ଡେ ସଣ୍ଡେ ଛୁଟି, ଲକଡାଉନ ଛୁଟି ତ ନା, ଛୁଟି ଭାରି ହେଇଥିଲା ଛୁଟି। ଲକଡାଉନ ବନ୍ଧି ଭଳିଆ ଲାଗୁଛି। ଛୁଟି ହେଇଥିଲେ ତ କୁଆଡ଼େ ବୁଲିବାକୁ ଯାଇ ହବ। ଇଏ ତ ଲକଡାଉନରେ ତ ଘରେ ବସି ବସି ସମୟ ଗଲା, ଆଉ କି ଛୁଟି ସେଇଟା, ଆଁ? ଆପଣଙ୍କୁ କଣ ଲାଗୁଛି, କେବେ ସଟଡାଉନ ଖୋଲିବ? ଖୋଲିବନି ଏ ବର୍ଷ। ଖୋଲିବନି ନା, ଏମିତି ନାଇଁ। ଖୋଲିବ। ଖୋଲିଯିବ। ଖୋଲିବ। ଦରକାର। ଖୋଲିବ, କାନ୍ଦନ୍ତୁନି, କାନ୍ଦନ୍ତୁନି, ଖୋଲିବ, ନିଶ୍ଚିତ ଖୋଲିବ। ଆଉ ଆଉ ଟିକେ ପୂର୍ବରୁ ଡୁଗୁ ଏଠିକି ଆସିଥିଲା। ମାନେ ତାର ଗୋଟେ ଭିଡିଓ, ଆମ ଭିଡିଓରେ ତାର ଆସିବାର ଥିଲା। ସିଏ ପାଖାପାଖି 10 କି 15 ଥର ରିହର୍ସାଲ କରିଛି ଆଜି, କିନ୍ତୁ ଫାଇନାଲ ଗୋଟେ ଭିଡିଓ କଲା, ସେଇଟା ବି ଅନ୍ଧାର ଯୋଗୁଁ ବର୍ବାଦ ହେଇଗଲା। କାଲିକି ତାକୁ ନେଇ କିଛି କାଲିକି ଗୋଟେ ଆମେ ଦେଖା କରିବା ତାକୁ। ହଁ, ସେ ସେପଟେ ଶୋଇପଡ଼ିବଣି ବୋଧେ। ଏବେ ଏବେ ଶୋଇଲାଣି। ଶୋଇପଡ଼ିବଣି। କାଲିକି ତାକୁ ଭିଡିଓରେ ଆଣିବୁ। ଏବେ ତ ଅଲରେଡି ଲେଟ୍ ହେଇଗଲାଣି। ଖାଲି କ'ଣ କରିବୁ କ'ଣ କରିବୁ ବସିଥିଲୁ, ଗୋଟେ ଭିଡିଓଟା, ଆଜି ଦିନଟା କେମିତି କଟିଲା, ସେଥିପାଇଁ ଆପଣଙ୍କ ପାଇଁ ତାପରେ ଭିଡିଓଟା ଭାବିଲୁ କରିଦେଲୁ। କି ଆପଣମାନଙ୍କ ସହିତ ପୁଣି କଣ୍ଟାକ୍ଟ, ମାନେ କନେକ୍ଟ ହେଇଯିବା ଟିକେ ଯେ କଣ କରୁଛୁ କଣ ନାହିଁ, ଆଜି ଆଚ୍ଛା। ଦିନଟା କେମିତି। ଆଚ୍ଛା ଶୁଣିଲୁ, ଖାଲି ମୁମ୍ବାଇରେ ଯୋଉ ଜାଗା ଗୁଡାକ ଆମେ ବୁଲୁଛେ, ଖାଲି ତା ଉପରେ କିଛି କହିବା କି? ସେଇଟା ସେମାନେ କମେଣ୍ଟରେ ଜଣେଇବେ। ସେଟା ସେଟା ନାଇଁ, ସେଟା ଠିକ ହବନି, କାହିଁକି ନା ସେଇଟା ଆମେ ଯାଇକି ସେଠି ଦେଖେଇଲା ପରେ ସିନା ମଜାଟା ଆସିବ। ଏମିତି କହିଦେଲେ କି ମଜା ଆସିବ? କହିଦେଲେ ଆପଣ ମାନେ ଫିଲ୍ କରିପାରିବେନି ସେ ଜାଗାରେ କଣ ଅଛି, କଣ ତାହେଲେ କଣ ନାହିଁ। କହୁଛନ୍ତି ଆପଣମାନେ? ଆମେ ଜଲ୍ଦି ଜଲ୍ଦି ମୁମ୍ବାଇ ବାହା କରିକି ଯାଇକି ଦେଖିବୁ ସେ ଜାଗା ଗୁଡା? କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇବେ ନା, ଏହା କଣ କମେଣ୍ଟରେ ଜଣେଇବେ। ଆଉ ଶନିବାରରେ ସମସ୍ତଙ୍କର ପ୍ଲାନ୍ କଣ? ଆମ ପ୍ଲାନ୍ ବିଷୟରେ କହିବୁ? ଶନିବାର, ରବିବାର, ସୋମବାର, ଏବେ 3 ଦିନ ତ ଆପଣଙ୍କ ଛୁଟି। ସୋମବାର ଓ ସୋମବାର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ସରି। ଛୁଟି। ଜନ୍ମାଷ୍ଟମୀରେ କୋଉ ଭିଡିଓ ପ୍ଲାନ୍? ଜନ୍ମ ଆଉ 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 ମାନେ ଦିଟା ଜିନିଷ ବର୍ତ୍ତମାନ ମୁଣ୍ଡକୁ ଆସୁଛି। ଗୋଟେ ହଉଛି ଅଫିସର କାମ, ସେକେଣ୍ଡ ହଉଛି କୋଉ ଭିଡିଓ ପକା ହବ। ଆଉ କୌଣସି ଜିନିଷ ମୁଣ୍ଡ ଭିତରକୁ ଆସୁନି ଟୋଟାଲ ବର୍ତ୍ତମାନ, କାହିଁକି ନା ଆମେ ଚାହୁଁନୁ ଯେ ଗୋଟେ ବି ଦିନ ସ୍କିପ୍ କରିବୁ। ସେଥିପାଇଁ ଡେଲି କଣ କଣ୍ଟେଣ୍ଟ କ୍ରିଏଟ୍ କରିବୁ, କଣ କୋଉ ବିଷୟରେ ଗପିବୁ, କୋଉ ବିଷୟରେ କଥା ହବୁ, ଆମ ଭିତରେ ବର୍ତ୍ତମାନ ସେଇ ଡିସ୍କସନ। ଆପଣ ଆଉ ମୁଁ ଯଦି ତ ପାରୁଛନ୍ତି ଟିକେ ହଁ idea। ଟିକେ ଆଇଡିଆ ଦିଅନ୍ତୁ। ମୁଁ ତ ମାନେ ଦିନ ବେଳା ମୋର ଆକ୍ଚୁଆଲି ପ୍ଲାନ୍ଟା ହଉଛି ସକାଳୁ ଉଠିଲା ପରେ ରେଡି ହେଇକି, ବ୍ରସ୍ ଫ୍ରସ୍ କରିକି ରେଡି ହେଇକି ବାହାରି ପଡୁଛି। କୋଉଠି ଭିଡିଓ କଣ୍ଟେଣ୍ଟ ମିଳିବ, ଆଇଦର କୋଉଠି କିଛି ଆପଣଙ୍କ ସାଙ୍ଗେ ଗପି ଦେବୁ କିମ୍ବା କି କୁଆଡେ ପଳେଇକି ଆପଣଙ୍କୁ ଦେଖେଇଦେବୁ। କିଛି ଆମର କିଛି ହଁ ମାନେ କଥା କି ଏକ୍ସପିରିଏନ୍ସ କିଛି ସେୟାର ଏକ୍ସପିରିଏନ୍ସ। କରିବୁ। ତାପରେ 11ଟା 12ଟା ହେଇଗଲେ ମୋର ଅଫିସ ଟାଇମ ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ଡ୍ୟୁଟି ଆରମ୍ଭ ହଉଛି ୟାର। ୟାର ଡ୍ୟୁଟି କଣ ନା ନେକ୍ସଟ ଡେ ରେ କଣ ପ୍ଲାନ୍ କରାହବ, ମାନେ ତା ବିଷୟରେ ସିଏ ମତେ କହୁଛି। ସେଇଟା ସିନା, ସେଇଟା ମୁଁ କେମିତି କହିବି? ସେଇଟା ସିନା ଆପଣ ମାନେ ସବସ୍କ୍ରାଇବ କରିକି, ଲାଇକ୍ କରିକି ଦେଲେ ସିନା ମୋର କଣ ମାନେ ଆଜି ଗୋଟେ ଦିନରେ ଗୋଟିଏ ବି ସବସ୍କ୍ରାଇବର ହେଇନାହାନ୍ତି, ଇଏ କଣ ଭଲ କଥା? ଆଁ? ଇଏ ଭଲ କଥା ନୁହଁ। ସବସ୍କ୍ରାଇବ କରିଦିଅନ୍ତୁ। ଆପ୍ରିସିଏସନ ଟା ମିଳିଲେ ତ ଆମେ ପୁଣି ଆଗକୁ ବଢିବୁ ନା, କଣ କହୁଛନ୍ତି? ତାପରେ ଏଠି ଯେହେତୁ ଲକଡାଉନ ଭିତରେ ଅଛୁ, ତା ଆମେ ଲକଡାଉନ ତ ନୁହଁ, ଏଇଟା ୱିକେଣ୍ଡ ସଟଡାଉନ ହେଇଯାଉଛି। Weekend shutdown। ମାନେ ଯୋଉ ଦିନ ଗୁଡାକରେ ଆମେ ଯାଇକି ବାହାରେ କିଛି ଦେଖିପାରିବୁ ଫ୍ରିଲି, Explore କରିପାରିବୁ। ଏକ୍ସପ୍ଲୋର କରିପାରିବୁ, ସେଇ ଦିନ ଗୁଡାକ ବର୍ତ୍ତମାନ ବନ୍ଦ ହେଇକି ରହିଯାଉଛି। ପୁରା ବର୍ବାଦ। ପୁରା ବର୍ବାଦ ହେଇଯାଉଛି। ନହେଲେ ଆହୁରି ବଢିଆ ବଢିଆ ଜାଗା ଦେଖେଇ ହୁଅନ୍ତା, ଯେମିତି ଆମର ସିଦ୍ଧ ମହାବୀର ଅଛି, ତାପରେ ଜଗନ୍ନାଥ ମନ୍ଦିର ଆଖପାଖ ଅଛି, ତାପରେ ବହୁତ ଜାଗା ହଁ ଅଛି ବହୁତ ଜାଗା ଯୋଉଠିକି ଅଛି। ହଁ, ବହୁତ ବାଲିହାଟଚଣ୍ଡୀ ଅଛି, ବହୁତ ଜାଗା ଅଛି। ରାମଚଣ୍ଡୀ ଏମିତି ଅଛି। ଲୋକ ବି ବହୁତ ଜାଣିବି ହଁ ନାହାନ୍ତି। ଜାଣିବି ନାହାନ୍ତି। ତେଣୁ ଯେମିତି ହାରି କହୁଥିଲା ମାତା ମଠ, ଏଗୁଡାକ ସବୁ ସେଗୁଡାକ ବିଷୟରେ ଜାଣିନାହାନ୍ତି। ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡାକ। ଜାଗା ଅଛି। ତେଣୁ ଆମର ଇଚ୍ଛା ଅଛି ଆପଣଙ୍କୁ ନେଇକି ଯାଇକି ସେଠି ଦେଖିବା ପାଇଁ, କିନ୍ତୁ କଥା ହଉଛି ଯେହେତୁ ୱିକେଣ୍ଡ ସଟଡାଉନ, ଯୋଉ ଦିନ ଗୁଡାକ ଆମେ ଫ୍ରି ସେଇ ଦିନ ଗୁଡାକ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ତେଣୁ ଆଶା କରୁଛି ବହୁତ ଜଲ୍ଦି ଆଟଲିଷ୍ଟ ୱିକେଣ୍ଡ ସଟଡାଉନ ଟା ହାଫ୍ ଡେ ହେଇଯାଉ, ନର୍ମାଲ ଡେ ଭଳିଆ। ହଁ। କିନ୍ତୁ ଆମେ ଆଟଲିଷ୍ଟ ହଁ। ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ମାନେ ଦେଖେଇବା ପାଇଁ, ଜଣେଇବା ପାଇଁ, କୋଉ କୋଉ ଜାଗା ଆମେ ଗଲୁ, କଣ କଲୁ, ଏସବୁ ଆମେ ଚେଷ୍ଟା କରିବୁ। ହଁ। ତେବେ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଏବେ ଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ବେଲ୍ ଆଇକନଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ ଆପଣଙ୍କୁ ସବୁଠୁ ପ୍ରଥମେ ଯାଇକି ପହଞ୍ଚିଯିବ। ଆଉ ଆମେ ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବୁ ଆମର ଏହି ଚ୍ୟାନେଲର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଆମ ସହିତ ଯୋଡ଼ିକି ରୁହନ୍ତୁ।